ରାତିରେ ଖାଦ୍ୟ ଅନ୍ୱେଷଣରେ ମା ହାତୀଟିଏ ଜଙ୍ଗଲରେ ବୁଲୁ ବୁଲୁ ସେ କେତେବେଳେ ସହରମୁଖା ହୋଇଯାଇଛି ସେ ମଧ୍ୟ ଜାଣିନଥାଏ। ଆଉ ଏତିକି ବେଳେ ସକାଳ ହୋଇଯାଏ। ହାତୀଟିଏ ଜଙ୍ଗଲକୁ ବାଟ ନ ପାଇ ଏଣେ ତେଣେ ଘୂରିବାକୁ ଲାଗେ। ଆଉ ଠିକ୍ ଏତିକି ବେଳେ ତା ଉପରେ ପଡ଼ିଯାଏ କିଛି ଦୁଷ୍ଟ ଯୁବକଙ୍କ ନଜର। ଆଉ ସେ ଦୁଷ୍ଟ ଯୁବକମାନେ କଥା ହେଲେ ଯେ ହାତୀ ସହ ଖେଳିବା ଏବଂ ହାତୀକୁ ପାନେ ଦେବା। ତାଙ୍କ ଭିତରୁ ଜଣେ କହିଲା, ଆମ ବାଡ଼ିରେ ସପୁରୀ ଅଛି। ଆଉ ଜଣେ ତାଙ୍କ ଭିତରୁ କହିଲା, ମୁଁ ବାଣ ଆଣିବି ଏବଂ ସପୁରୀ ସହ ବାଣ ଲଗାଇ ହାତୀକୁ ପାନେ ଦେବା। ଦୁହେଁ ନିଜର ଘରକୁ ଗଲେ, ସପୁରୀ ଏବଂ ବାଣ ନେଇ ଆସିଲେ। ଆଉ ଠିକ୍ ତାଙ୍କ ପୂର୍ବ ପ୍ଲାନ୍ ପରି ସେମାନେ ସେଇଆ ହିଁ କଲେ। ସପୁରୀରେ ବାଣ ଲଗାଇ ହାତୀ ଆସିବାକୁ ଅପେକ୍ଷା କଲେ। ହାତୀଟି ଯେତେବେଳେ ଦୂରରୁ ଥାଇ ସପୁରୀକୁ ଦେଖିଲା, ସେ ଆଉ ଡେରି ନକରି ଏହା ନିକଟକୁ ଆସିବାକୁ ଲାଗିଲା। ଏହା ଦେଖି ଦୁଷ୍ଟ ଯୁବକମାନେ ନିଆଁ ଲଗାଇଦେଲେ। ଆଉ ନିଆଁ ସଂଯୋଗ କରି ଦୂରରୁ ଥାଇ ଅପେକ୍ଷା କଲେ କେତେବେଳେ ହାତୀ ଆସିବ। ସେପଟେ ହାତୀଟି ବିଚରା ଭୋକରେ ସପୁରୀ ଦେଖି ଖାଇବା ପାଇଁ ପାଖକୁ ଆସିଲା ଏବଂ ଏହାକୁ ଖାଇବାକୁ ଗଲାବେଳକୁ ହଠାତ୍ ବିସ୍ଫୋରଣ ହେଲା। ଯନ୍ତ୍ରଣା ଏତେ ଥିଲା କି ହାତୀଟି କ'ଣ କରିବ ହଠାତ୍ କିଛି ବୁଝିପାରିଲାନି। ରକ୍ତ ଜର୍ଜରିତ ମୁହଁରେ ଏଣେ ତେଣେ ଘୂରି ବୁଲିଲା। ହାତୀ ଏତେ ଆଘାତ ପାଇ ମଧ୍ୟ କାହାର କିଛି କ୍ଷତି ନ କରି ହଠାତ୍ ଜଙ୍ଗଲ ମୁଖା ହୋଇ ପୁଣି ଦୌଡ଼ିଲା। ବାଟରେ ଯାଉ ଯାଉ ଯନ୍ତ୍ରଣା ଏତେ ବଢ଼ିଗଲା ଯେ ହଠାତ୍ ପାଖରେ ଦେଖିଲା ଏକ ଜଳାଶୟ ଅଛି। ସେ ଭାବିଲା, ଯଦି ଜଳାଶୟ ଭିତରକୁ ପଳେଇବି ତାହେଲେ ମୋ ଯନ୍ତ୍ରଣାର ଲାଘବ ନିଶ୍ଚୟ ହେବ। ଏହା ଭାବି ହାତୀଟି ଆଉ ଡେରି ନକରି ଜଳାଶୟ ମଧ୍ୟକୁ ପ୍ରବେଶ କଲା। କିନ୍ତୁ ଯନ୍ତ୍ରଣା ଏତେ ଥିଲା କି ହାତୀଟି ସହ୍ୟ କରିପାରିଲାନି ଆଉ ମରିଗଲା। ଏପଟେ ତା ପେଟ ଭିତରେ ବଢ଼ୁଥିବା ଛୁଆଟି ମଧ୍ୟ ମରିଗଲା। ଏ ତମାମ ଜିନିଷକୁ ଲକ୍ଷ୍ୟ କଲେ ଆପଣ ଜାଣିପାରୁଥିବେ ମଣିଷ ପଣିଆ ଧୀରେ ଧୀରେ ମରିଯାଉଛି। ଆପଣମାନଙ୍କୁ ମୁଁ ଏତିକି ନିବେଦନ କରିବି, କେବେ କୌଣସି ପଶୁ ପକ୍ଷୀ ଜୀବଜନ୍ତୁଙ୍କୁ ଆପଣମାନେ ଖରାପ ବ୍ୟବହାର ଦେଖାନ୍ତୁ ନାହିଁ, କାରଣ ତାଙ୍କର ମଧ୍ୟ ହୃଦୟ ଅଛି, ତାଙ୍କର ମଧ୍ୟ ଜୀବନ ଅଛି। ତେଣୁକରି ପ୍ଲିଜ୍ ଏଇଟା ମୋ ରିକ୍ୱେଷ୍ଟ ଆପଣମାନଙ୍କୁ, କେବେ କୌଣସି ଜୀବଜନ୍ତୁକୁ ଆଘାତ ଦିଅନ୍ତୁ ନାହିଁ। ଏନେଇ ଆପଣଙ୍କର ମତ କ'ଣ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଭିଡ଼ିଓଟି ଯଦି ସତରେ ଆପଣଙ୍କ ଅନ୍ତରକୁ ଛୁଇଁଛି ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବନ୍ତୁ। ଆଜି ପାଇଁ ଏତିକି, ପୁଣି ଏକ ଦମଦାର ଖବର ନେଇ ଆସିବି ମୁଁ ସୌମ୍ୟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶାରେ।